ବର୍ତ୍ତମାନ ମୁଁ, ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ବାଙ୍ଗାଲୋରରେ ଇଲେକ୍ଟ୍ରୋନିକ୍ ସିଟିର ଝିଅ ରହୁଥିବା ଆପାର୍ଟମେଣ୍ଟ ମଧ୍ୟରେ ଅଛି। ଆଜି ଆପାର୍ଟମେଣ୍ଟ ମଧ୍ୟରେ ପୁରୁଣା ବର୍ଷକୁ ବିଦାୟ ଦେବା ଏବଂ ନୂଆ ବର୍ଷକୁ ସ୍ୱାଗତ ଜଣାଇବା ପାଇଁ ବହୁତ ସଜାସଜି ହେଇଛି। ଆଜି ଆଲୋକମାଳାରେ ଆପାର୍ଟମେଣ୍ଟଟି ସମ୍ପୂର୍ଣ୍ଣ ଭାବେ ସଜ୍ଜିତ ହୋଇଅଛି। ନୂଆ ବର୍ଷ, ପୁରୁଣା ବର୍ଷକୁ ବିଦାୟ ଦେଇ ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ଆଜି ଆପାର୍ଟମେଣ୍ଟଟି ସମ୍ପୂର୍ଣ୍ଣ ଲାଇଟ୍ରେ ସୁସଜ୍ଜିତ ହେଇଛି। ଏହା ଆପାର୍ଟମେଣ୍ଟର ମ୍ୟାନେଜମେଣ୍ଟ ଦ୍ୱାରା କରାଯାଇଅଛି। ଆପାର୍ଟମେଣ୍ଟର କୋଣ ଅନୁକୋଣରେ ଆଜି ବହୁତ ସାଜସଜା। ସେଇ ଆପାର୍ଟମେଣ୍ଟ ମଧ୍ୟରେ ମୁଁ ବର୍ତ୍ତମାନ ଆପଣମାନଙ୍କୁ ଆପାର୍ଟମେଣ୍ଟ ସମ୍ପୂର୍ଣ୍ଣ ଡେକୋରେସନ୍, ସଜାସଜି ପ୍ରତିପାଦିତ କରୁଅଛି। ଆପଣମାନେ ଦେଖନ୍ତୁ, ଏ ଆପାର୍ଟମେଣ୍ଟରେ, ଗୋଟିଏ ଆପାର୍ଟମେଣ୍ଟରେ 64 ପରିବାର ରହିଥିବା ମଧ୍ୟରେ ଏ ଠାରୁ କ୍ୟୁ ପର୍ଯ୍ୟନ୍ତ ଆପାର୍ଟମେଣ୍ଟ ଅଛି। ଏହି ଆପାର୍ଟମେଣ୍ଟଟି ସମ୍ପୂର୍ଣ୍ଣ ରୂପେ ସୁସଜ୍ଜିତ ହୋଇଅଛି। ସମସ୍ତ କର୍ମକର୍ତ୍ତାମାନେ ଲାଗି ପଡ଼ିକିରି ଆପାର୍ଟମେଣ୍ଟକୁ ସଜେଇବାରେ ଲାଗିଛନ୍ତି। ବହୁତ ସୁନ୍ଦର ଦେଖାଯାଉଛି ଏବଂ ଏଠାରେ ଥିବା ସମସ୍ତ ଲୋକମାନେ ତାଙ୍କ ପରିବାର ସହ ଆଜି ଏ ବର୍ଷ ନୂଆବର୍ଷକୁ ଉପଭୋଗ କରିବା ପାଇଁ ପ୍ରୟାସ ରଖିଛନ୍ତି। ପିଲାମାନେ ପାର୍କରେ ଖେଳୁଛନ୍ତି। ଏଠାରେ ତିନୋଟି ପାର୍କ ଅଛି। ଏଠାରେ ସମ୍ପୂର୍ଣ୍ଣ ଭାବେ ପିଲାମାନେ ତାଙ୍କର ବିଭିନ୍ନ ପ୍ରକାର ଖେଳ, ତାଙ୍କର ଯେତେବେଳେ ସେମାନେ ସମୟ ପାଆନ୍ତି, ସେଠାରେ ସେ ଖେଳାଖେଳି କରନ୍ତି। ଆପାର୍ଟମେଣ୍ଟଟି ବହୁତ ଏରିଆକୁ ନେଇକିରି ଏ ଆପାର୍ଟମେଣ୍ଟ। ଏଠାରେ ମୋର୍ ଦ୍ୟାନ୍ 1100ରୁ ଅଧିକ ପରିବାର ବାସ କରୁଛନ୍ତି। ଗୋଟେ ଫ୍ଲାଟ୍ରେ ମିନିମମ୍ 64 ଜଣ ରହୁଛନ୍ତି। ଆପାର୍ଟମେଣ୍ଟଟି, ଏଥିରେ ସବୁ ପ୍ରକାର ଫ୍ୟାସିଲିଟି ଅଛି। ଜିମ୍ ଅଛି, ମେଡ଼ିକାଲ ଫ୍ୟାସିଲିଟି ଅଛି, କମ୍ୟୁନିଟି ହଲ୍ ଅଛି ଏବଂ ଗୋଟିଏ ସୁପର ମାର୍କେଟ ଅଛି। ଏଇ ସୁପର ମାର୍କେଟରେ ଏ ଠାରୁ ଜେଡ଼୍ ପ୍ରତ୍ୟେକ ଜିନିଷ ଆଭେଲେବୁଲ୍। ଆଉ ମଧ୍ୟ ଗୋଟିଏ ଛୋଟ କ୍ୟାଣ୍ଟିନ୍ ଅଛି। ବ୍ରେକଫାଷ୍ଟ, ଲଞ୍ଚ, ଡିନର୍ ସବୁ ମିଳୁଛି। ଏଠି ବାହାରକୁ କେହି ନଗଲେ ମଧ୍ୟ ଏଠି ସବୁ ପ୍ରକାର ଫ୍ୟାସିଲିଟି ମିଳୁଛି। ଏଠି ପ୍ରତି ଗୁରୁବାର ଏବଂ ରବିବାର ମାର୍କେଟ ବସେ, ବିଭିନ୍ନ ପ୍ରକାର ଷ୍ଟଲ୍ ବସେ। ଏଣୁ ଏ ଆପାର୍ଟମେଣ୍ଟରେ ବହୁତ ପ୍ରକାର ସୁବିଧା ସୁଯୋଗ ଉପଲବ୍ଧ ହୋଇଅଛି। ବହୁତ ପ୍ରକାର ଏଠି ମଧ୍ୟ ଗୋଟିଏ ପାର୍କ ଅଛି। ଏ ପାର୍କରେ ପିଲାମାନେ ଖେଳାଖେଳି କରୁଛନ୍ତି। ତିନୋଟି ଏବଂ ଫୁଟବଲ, ଭଲିବଲ, ବ୍ୟାଡ଼ମିଣ୍ଟନ, ଟେନିସ୍ ସବୁ ପ୍ରକାର ଫ୍ୟାସିଲିଟି ଅଛି। ଏଠି ଏକ ପ୍ଲେ ଗ୍ରାଉଣ୍ଡ, ବଡ଼ ପ୍ଲେ ଗ୍ରାଉଣ୍ଡ ମଧ୍ୟ ଅଛି। ମୁଁ ଆପଣମାନଙ୍କୁ ବର୍ତ୍ତମାନ ସେ ପ୍ଲେ ଗ୍ରାଉଣ୍ଡକୁ ନେବି। ସେ ପ୍ଲେ ଗ୍ରାଉଣ୍ଡଟି ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପରେ ସଜାସଜି ହୋଇକରି ଅଛି। ପୁରୁଣା ବର୍ଷକୁ ବିଦାୟ ଦେବେ ଏବଂ ନୂଆ ବର୍ଷକୁ ଆଗମନ କରିବା ପାଇଁ ଆଜି ସେଠାରେ ଏକ ବିରାଟ ଆୟୋଜନ କରାହେଇଛି। ବିଭିନ୍ନ ପ୍ରକାର ଫଙ୍କସନ୍ କରାଯିବ। ସନ୍ଧ୍ୟା, ରାତି 8ଟାରୁ ଆରମ୍ଭ ହେବ ଏବଂ 12ଟାରେ ଶେଷ ହେବ ଆଜି ସେଠାରେ ଏବଂ ବହୁତ ଲୋକର ସମାଗମ କରାଯାଇଛି। ସେଠାରେ ଏକ ଷ୍ଟେଜ୍ କରାଯାଇଛି ଯେଉଁ ଏବଂ ଲୋକ ପ୍ରାୟ 2000 ଲୋକ ବସିବା ପାଇଁ ଆରେଞ୍ଜ କରାଯାଇଛି ଏବଂ ପ୍ରତି ବ୍ୟକ୍ତିଙ୍କ ପାଇଁ ମଧ୍ୟ ଟିକେଟ୍ ଆଗରୁ କଟା ସରିଛି, 499 ଟଙ୍କା ପର୍ ହେଡ଼୍। ସେଥିରେ ମଧ୍ୟ ମୋ ନାତୁଣୀ ପାର୍ଟିସିପେଟ୍ କରୁଛି। ଆମେମାନେ ମଧ୍ୟ ସେଠି 8ଟା ପରେ ଯାଇକିରି ଜଏନ୍ କରିବୁ ଏବଂ ସେ ଫଙ୍କସନରେ ଆମେ ଭାଗ ନେବୁ। ବହୁତ ବଡ଼ ଆୟୋଜନ କରାଯାଇଛି। ଆପଣମାନେ ଦେଖନ୍ତୁ, କେତେ ସାଜସଜା, ଡେକୋରେସନ୍, କେତେ ପ୍ରକାର ଲାଇଟିଂ କରାଯାଇଛି। ଟୋଟାଲ୍ କଭର୍ କରାଯାଇଛି, ତା ଭିତରଟା ଟୋଟାଲ୍ କଭର୍ କରାଯାଇଛି। ଏଠି ମଧ୍ୟ ସିକ୍ୟୁରିଟିର ଗେଟ୍ କରାଯାଇଛି। ସେଠି ଯାଞ୍ଚ କରାଯାଇକିରି ଟିକେଟ୍ ଛଡ଼ାଯିବ। ଆପଣମାନେ ଦେଖନ୍ତୁ, ଏଠି ଲାଇଟ୍ କେମିତି ପ୍ରତ୍ୟେକ ଗଛ ଗଛ ସଜାଯାଇଛି। ଆପଣମାନେ ଦେଖନ୍ତୁ, ଏଠି ଏକ ବିରାଟ ଷ୍ଟେଜ୍, ଏଠି ଏକ ବିରାଟ ଷ୍ଟେଜ୍ କରାଯାଇଛି, ଯେଉଁ ଷ୍ଟେଜ୍ରେ ଆଜି ବିଭିନ୍ନ ବର୍ଗର ଲୋକମାନେ ପରଫର୍ମାନ୍ସ କରିବେ। ଏଠି ମଧ୍ୟ ବିଭିନ୍ନ ପ୍ରକାର ମାର୍କେଟ ବସିଛି। ଲୋକମାନଙ୍କ ମନୋରଞ୍ଜନ ପାଇଁ market, food stall, dress stall, ବିଭିନ୍ନ ପ୍ରକାର ଡ୍ରେସ୍ ଷ୍ଟଲ୍ ହେଉଛି। ବର୍ତ୍ତମାନ ଆମେ 2025କୁ ବିଦାୟ ଦେବାକୁ ଯାଉଛେ ଏବଂ 2026କୁ ଶୁଭେଚ୍ଛା ଜଣାଇ ଆଗମନ କରିବାକୁ ଯାଉଛେ। ଜୟ ଜଗନ୍ନାଥ।